ଆଜି ସକାଳୁ ସକାଳୁ ଆସିଗଲା ସ୍ୱାମୀଙ୍କର ଗୋଟେ ପାର୍ସଲ୍। ସେ ବହୁତ ଦିନ ହେଲା ଅର୍ଡ଼ର ଦେଇଥିଲେ, ଯେଉଁଟାକି ତାଙ୍କ ଘଣ୍ଟାର ବ୍ୟାଣ୍ଡ ଥିଲା। ଆଉ ପାର୍ସଲ୍ ହଉ କି ଯାହା ବି ନୂଆ କିଛି ଜିନିଷ ଆମ ଘରକୁ ଆସେ, ସବୁବେଳେ ଅନବକ୍ସିଂ କଲାବେଳେ ଆମ ଗୁଣ୍ଡ ପୁରା କନସେନ୍ଟ୍ରେଟ୍ କରିକି ସିଏ ବସିଥାଏ। ଆଉ ସତେ ଯେମିତି ସେ ସବୁ କିଛି ଜାଣିଛି, ପାର୍ସଲ୍ କେମିତି ଖୋଲା ହେଉଛି, କେମିତି ଅନବକ୍ସିଂ ହେଉଛି, କେମିତି ତା ଭିତରେ କ'ଣ ଅଛି, ସେ ପୁରା ଏକ ଲୟରେ ଅନେଇକି ବସିଥାଏ। ଆଉ ଯେହେତୁ ମୋତେ ଦେଖିକି ତାକୁ ଏତେ ଖୁସି ଲାଗିଲା, ଆଉ ମୁଁ ଭିଡ଼ିଓ ନ କରିକି ରହିପାରିଲିନି। ଆଣ୍ଡ ହଜବେଣ୍ଡ ପାର୍ସଲ୍ ଓପନ୍ କରିସାରିଲା ପରେ ମୁଁ କହିଲି, ପାର୍ସଲ୍ ଭିତରେ ଯାହା ବି ଅଛି ତାକୁ ସବୁ ବାହାରକୁ ପ୍ରଥମେ କାଢ଼ିକି ଗୁଣ୍ଡକୁ ପ୍ରଥମେ ତାକୁ ଦେଖାଅ, କାହିଁକି ନା ଗୁଣ୍ଡ ତମ ପାଖରେ ଏତେ ଧୈର୍ଯ୍ୟର ସହ ବସିଛି ନା। ଆଣ୍ଡ ଏଯାଏଁ ଲାଇଫ୍ରେ ମୁଁ ଗୋଟେ ଜିନିଷ ତ ବହୁତ ଭଲରେ ଏକ୍ସପିରିଏନ୍ସ କରିସାରିଲିଣି, ଜୀବଜନ୍ତୁ କେବେ ବି ହେଲେ ଧୋକା ଦେବେନି, ସେମାନେ ବହୁତ ବଫାଦାର। କିନ୍ତୁ ତମକୁ ସେଇ ମଣିଷ ଧୋକା ଦେବ ଯିଏକି ତମ ଦ୍ୱାରା ସବୁଠାରୁ ଅଧିକା ସାହାଯ୍ୟ ପାଇଥିବ ଆଉ ତମେ ଯାହା ପାଇଁ ଅଧିକା କରିଥିବ, ସେ ହିଁ ତମକୁ ବହୁତ ହଇରାଣ କରିବ। କ'ଣ ଠିକ୍ କହିଲି ନା? ଦେନ୍ ଘର କାମ ସାରି କୌଣସି କାମରେ ଆମେ ଟିକେ ବାହାରକୁ ଆସିଥିଲୁ ଆଉ ସେଠି ଦେଖିଲୁ ଲେଖା ହେଇଛି ବାଙ୍ଗଲୋର ଆର୍ଟସ୍ ଆଣ୍ଡ କ୍ରାଫ୍ଟସ୍ ମେଳା। ଆମେ ଦୁଇ ଜଣ ସତରେ ଏମିତି କେବେ ଯାଇନଥିଲୁ, ମାନେ ବାଙ୍ଗଲୋରରେ। ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆସିଲୁ ଏଠିକି ଏକ୍ସପ୍ଲୋର କରିବା ପାଇଁ। ଆଉ ଏଇଠି ମୋତେ ପୁରା ଓଡ଼ିଶା ବାଲା ଫିଲିଙ୍ଗସ୍ ଆସିଲା, ଯେମିତିକି ଯେହେତୁ ମୁଁ ଭୁବନେଶ୍ୱରରୁ, ଆଣ୍ଡ ଭୁବନେଶ୍ୱରରୁ ଯେଉଁମାନେ ଦେଖୁଛନ୍ତି ଜାଣିଥିବେ, ଭୁବନେଶ୍ୱରରେ ବର୍ଷକ 12 ମାସ ଯାକ ଆମର ସେଇଠି ଏକ୍ଜିବିସନ୍ ଲାଗିଥାଏ। ଆଉ ଏକ୍ଜିବିସନ୍ରେ ଡିଫରେଣ୍ଟ ଷ୍ଟେଟ୍ରୁ ସମସ୍ତେ ଆସିଥାନ୍ତି। ଆଣ୍ଡ ଏଇଠି ସେମ୍ ଫିଲିଙ୍ଗସ୍ ଆସିଲା ମୋତେ। ଏବଂ ଏହିସବୁ ପଟ୍ଟଚିତ୍ର ହେଉ ବା ଜଗନ୍ନାଥଙ୍କର ଫଟୋ, ଯେଉଁଟାକି ପଇଡ଼ ଗୁଆରେ ବନା ହେଇଛି, ସେସବୁ ଜିନିଷ ଓଡ଼ିଶାର ଦେଖିକି ତ ଓଡ଼ିଶାର ଫିଲିଙ୍ଗସ୍ ପୁରା ରିଫ୍ରେଶ୍ ହେଇଗଲା। ଆଉ ତା ସହିତ ବହୁତ ଭାଇ ଭଉଣୀମାନେ ମଧ୍ୟ ଓଡ଼ିଶାରୁ ଆସି କ୍ରାଫ୍ଟ ମେଳାରେ ତାଙ୍କର ଷ୍ଟଲ୍ ବସେଇଥିଲେ, ଯେଉଁଟାକି ଦେଖିକି କଥା ହେଇକି ବହୁତ ନିଜକୁ ଖୁସି ଲାଗୁଥାଏ କି ଆମେ ତ ଓଡ଼ିଆ। ଯେଉଁଠି ଓଡ଼ିଶାର କିଛି ଲୋକଙ୍କୁ ଆମେ ଦେଖୁ, ଗୋଟେ ମନରେ ବହୁତ ଇଣ୍ଟରନାଲି ଖୁସି ଆସେ। ଆଣ୍ଡ ସବୁଠାରୁ ଏକ୍ଜିବିସନର ମେନ୍ ଆକର୍ଷଣ ଥାଏ କି ଡିଫରେଣ୍ଟ ଷ୍ଟେଟ୍ର ଶାଢ଼ୀଜ୍ ଆଣ୍ଡ ଡ୍ରେସ୍, ଯେଉଁଟାକି ବହୁତ ସୁନ୍ଦର ଥିଲା।